ଗତିରଥ ପାଟନା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଯେଉଁ ଇଲେକ୍ସନ୍ ହେଉଥିଲା ସେଥିରେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ସାମ୍ବିଧାନିକ ଭାବରେ ବିଜେପି ଘୋଷିତ ପ୍ରାର୍ଥୀଙ୍କୁ ଯେଭଳି ପରାଜିତ ଭାବରେ ଡିକ୍ଲାର କରିଲେ ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଯେଉଁଥିପାଇଁ ମୋ ମହକଲ ଅଯଥା ଦ୍ୱାରସ୍ଥ ହୋଇଛନ୍ତି। ପ୍ରାର୍ଥନା ହେଇଛି ଆପଣଙ୍କର ଏଣ୍ଟର କାଉଣ୍ଟିଂ ପ୍ରୋସେସ୍ଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ପଦ୍ଧତିରେ କରାହେଇଛି, ଲୋକଙ୍କର ଦ୍ୱାରା ବାୟାସ୍ କରିକି ଇଲେକ୍ସନ୍ ଅଫିସର ତାକୁ ମାନିପୁଲେଟ୍ କରିଛନ୍ତି ଆଉ ମୋ ପ୍ରାର୍ଥୀଙ୍କୁ ଜାଣିଶୁଣିକି ହରାଇ ଦିଆଯାଇଛି। ଏସବୁ ବିଭିନ୍ନ ପ୍ରକାର ପ୍ରାର୍ଥନା ଅଛି। ତାହେଲେ ପକ୍ଷପତ ପରାଜିତ ପ୍ରାର୍ଥୀଙ୍କୁ କରାହେଇଛି, ଯେହେତୁ ଇଲେକ୍ସନ୍ ଅଫିସରଙ୍କର କିଛି ଏଥର ରୋଲ୍ ନାହିଁ ବାଜ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେଣୁ ତାଙ୍କ ବିରୁଦ୍ଧରେ ଆମେ କିଛି ଅଭିଯୋଗ ନାହିଁ। ବିକଜ୍ ଏଇଟା ଯାହା ହେବ କେଉଁ ଡିସାଇଡ଼ କଲାପରେ ଆମେ ତା ପରବର୍ତ୍ତୀ ପାର୍ଟି କରିବୁ। ମୁଁ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଆମର କଟକ ସଦର ବ୍ଲକ ଅନ୍ତର୍ଗତ ଗତିରଥ ପାଟନା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲି ଏବଂ ନିର୍ବାଚନ ମଧ୍ୟ ଜିତିଥିଲି। ହଁ, ମେନ୍ ହେଉଛି ଦେଖନ୍ତୁ, ଯେଉଁ ଆମର ନିର୍ବାଚନ ହୋଇଥିଲା 27 ତାରିଖ ଦିନ ଏହାର ଫଳାଫଳ ଘୋଷଣା କରାଯାଇଥିଲା, ଯେଉଁଥିରେ କି ମୁଁ ମୋର ନିକଟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ବିଜୟ ଲାଭ କରିଥିଲି, ଯେଉଁଟାକି ରାତି 12:45ରେ ଘୋଷଣା ମଧ୍ୟ ହୋଇଥିଲା ଯେ ମୁଁ ବିଜୟ ଲାଭ କରିଛି ବୋଲି। ତାପରେ ସେମାନେ ମୋର ପରାଜୟ, ହଁ ମୁଁ ଏବେ ବି ମୁଁ ମାନେ ବିଜୟ ହୋଇଛି, କିନ୍ତୁ ମୁଁ ଜାଣିଶୁଣିକି ମୋତେ ଯେଉଁ ମୋର ଯିଏ ପ୍ରାର୍ଥୀ ଥିଲେ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ସେ ତାଙ୍କର ସମର୍ଥକ ଯେଉଁମାନେ ରହୁଛନ୍ତି ଆମର ତାଙ୍କର ସେମାନଙ୍କ ଯେଉଁ ବାହୁବଳୀ ସମର୍ଥକ ରହିଛନ୍ତି ଏବଂ ଯିଏ ନିର୍ବାଚନ ଦାୟିତ୍ୱରେ ମଧ୍ୟ ଥିଲେ ସେମାନଙ୍କ ମାନେ ଗୋଟେ ସୁପରିକଳ୍ପିତ କରିକିନା ଆମକୁ ମୋତେ ଜାଣିଶୁଣି ସେମାନେ ପରାଜିତ କରିଛନ୍ତି, ତେଣୁକରି ମୁଁ ଆମର ମାନ୍ୟବର ଯେଉଁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛି ଏବଂ ମୋର ସମ୍ପୂର୍ଣ୍ଣ ଭାବେ ଦୃଢ଼ ଆସ୍ଥା ଭରସା ମଧ୍ୟ ରହିଛି ଯେ ମୋତେ ନ୍ୟାୟ ମିଳିବ ବୋଲି।